ଜୟ ଜଗନ୍ନାଥ। କ୍ଲିଂ ବୀଜ ମନ୍ତ୍ର ଦ୍ୱାରା ନିଜର ସମସ୍ତ ଇଚ୍ଛା ପୂରଣ କରିହେବ। କାହିଁକି ନା ଏ ମନ୍ତ୍ର ହେଉଛି, କ୍ଲିଂ ବୀଜ ମନ୍ତ୍ର ହେଉଛି ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ଯେତେ ବୀଜ ମନ୍ତ୍ର ଅଛି, ସବୁଠାରୁ ଶକ୍ତିଶାଳୀ ବୀଜ ମନ୍ତ୍ର ହେଉଛି କ୍ଲିଂ। ଏ କ୍ଲିଂ ବୀଜ ମନ୍ତ୍ର କାହାର ନା ମହାପ୍ରଭୁ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର, ଯାହାଙ୍କ ଠାରୁ ବ୍ରହ୍ମାଣ୍ଡ ଉତ୍ପତ୍ତି ହୋଇଛି। ବ୍ରହ୍ମାଣ୍ଡର ଏଭଳି କୌଣସି ସୁଖ ନାହିଁ ଯାହା ପ୍ରାପ୍ତ ନ ହୋଇପାରିବ, କୌଣସି ବି ଇଚ୍ଛା, ଏଭଳି କିଛି ଦୁଷ୍ପ୍ରାପ୍ୟ ନାହିଁ ଏହି ମନ୍ତ୍ର ଦ୍ୱାରା ଯାହା ପ୍ରାପ୍ତ ନ ହୋଇପାରିବ। ଖାଲି ଏତିକି ସାବଧାନ ହେଉଛି, ୟାକୁ ଯେତେ ଦିନ ଯାଏଁ ଆପଣଙ୍କର ଇଚ୍ଛା ପୂରଣ ନ ହେବା ଯାଏଁ କ'ଣ କରିବେ ନା ମାଛ ଆଇଁଷ ଠାରୁ ଦୂରରେ ରହିବେ, ପିଆଜ ରସୁଣ ଠାରୁ ଦୂରରେ ରହିବେ, ଶୁଦ୍ଧ ସାତ୍ଵିକ ଭୋଜନ କରିବେ, ଯାହାଫଳରେ ମନ୍ତ୍ରର ପ୍ରଭାବ ଦିନକୁ ଦିନ ବୃଦ୍ଧି ହେବ। ଆଉ ଏ ମନ୍ତ୍ରକୁ ନିରନ୍ତର ଜପ କରିବେ। ନିରନ୍ତର ଜପ କରିବା ଦ୍ୱାରା ମନ୍ତ୍ରର ବହୁତ ଜଲ୍ଦି ଜାଗ୍ରତ ହୁଏ ଆଉ ସେ ବ୍ୟକ୍ତିର ସମସ୍ତ ଇଚ୍ଛା ମଧ୍ୟ ପୂରଣ ହୁଏ, ଯେକୌଣସି ଇଚ୍ଛା ରଖିକି ଯଦି ଏହି ମନ୍ତ୍ରକୁ ଜପ କରନ୍ତି। ଆଉ ଗୋଟିଏ କଥା ହେଲା, ଏଇ କ୍ଲିଂ ବୀଜ ମନ୍ତ୍ର ଦ୍ୱାରା ଆମେ କ'ଣ କରିବା ନା ତ୍ରିକୁଟରେ ଯଦି ଆମେ ପ୍ରତ୍ୟେକ ଦିନ ହଳଦୀର ଟୀକା ଲଗାଉ, କୌଣସି ବି ବ୍ୟକ୍ତି ଆକୁ କରିପାରିବେ। କ'ଣ କରିବେ ନା ଯେଉଁମାନେ ଯଦି ବୈବାହିକ ସୁଖରେ କିଛି କାହାର ତିକ୍ତତା ଦେଖାଯାଉଛି, ସେମାନେ କ'ଣ କରିବେ ନା ଚାନ୍ଦି ଫରୁଆ ହେଲେ ବହୁତ ଭଲ। ଯଦି ଚାନ୍ଦି ମିଳୁନି, ତାହେଲେ ପିତ୍ତଳ ଫରୁଆରେ କ'ଣ କରିବେ ନା ହଳଦୀ, ଯେଉଁ ହଳଦୀର ମିଳୁଛି ବଜାରରେ ହଳଦୀର କୁଙ୍କୁମ, ଯଦି କେଶର ରଙ୍ଗ ଭଳିଆ ତାକୁ ଦେଖିବାକୁ, ତାକୁ କ'ଣ କରିବେ ନା ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଅଭିମନ୍ତ୍ରିତ କରି ପ୍ରତ୍ୟେକ ଶୁକ୍ରବାର ଦିନ ହାତର ପାପୁଲିର ଯେଉଁଠି ବୃଦ୍ଧା ଆଙ୍ଗୁଳିର, ଯେଉଁ ଆମର ରିଷ୍ଟ ପାଖ ପାପୁଲିର ଉଚ୍ଚା ଜାଗା, ଯେଉଁଠି ଆମର ବୃଦ୍ଧା ଆଙ୍ଗୁଳିର ପାଖରେ, ସେଇଟା ହେଉଛି ଶୁକ୍ରଙ୍କ ଜାଗା, ସେଠି କ'ଣ କରିବେ ନା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ମାନେ କିଛି ଗଣିବେନି ଆପଣ, ସେଇ ଫରୁଆରୁ ଟିକେ ସେଇ କୁଙ୍କୁମକୁ ଆଣିକି ତାକୁ କ'ଣ କରିବେ ନା ଟିକେ ପାଣିରେ ଏମିତି ଗୋଳେଇକି ଗୋଳଉଥିବେ, ଆଡ଼େ କ୍ଲିଂ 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 ଏମିତି କିଛି ଗଣିବେନି। ଯେତେ ପାରିବେ ଆପଣ କହିବେ, 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, ହାତରେ ଏମିତି ସେ ଶୁକ୍ରଙ୍କ ଜାଗା ପାଖରେ ଗୋଳଉଥିବେ ଆଉ କହୁଥିବେ କ୍ଲିଂ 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 କ୍ଲିଂ। କହିସାରି ସେଇ ଯେଉଁ କ'ଣ କରିବେ ନା ଅନାମିକା ଆଙ୍ଗୁଠିରେ ଗୋଳଉଥିବେ, କହୁଥିବେ, ଆଉ ତାକୁ ଆଣି କ'ଣ କରିବେ ନା ଦୁଇ ଭ୍ରୁଲତା ମଧ୍ୟ ଭାଗକୁ କହନ୍ତି ତ୍ରିକୁଟ, ଯାହା ଯେଉଁଠି ଜ୍ଞାନଚକ୍ର ରହିଛି, ସେଠି କ'ଣ କରିବେ ନା ସେ କୁଙ୍କୁମକୁ ଲଗେଇବେ। ଦେଖିବେ ସେ ବ୍ୟକ୍ତିର ବହୁତ ବାଣୀରେ ତ ବହୁତ ତାର ଆକର୍ଷଣ ଆସେ, ତା ଶରୀରରେ ବି ମଧ୍ୟ ବହୁତ ଆକର୍ଷଣ ଆସେ, ଯାହାଫଳରେ ସେ ବ୍ୟକ୍ତି ସେଇ ଟୀକା ଲଗେଇ ଯେଉଁ କାମକୁ ଯାଏ ସେ କାମ ସଫଳ ହୁଏ। ତା ଭିତରେ ଗୋଟେ ଅଦ୍ଭୁତ ଆକର୍ଷଣ ଆସେ, କାହିଁକି ନା ଭଗବାନ ହେଉଛନ୍ତି ସର୍ବାକର୍ଷଣକାରୀ, ହେଉଛନ୍ତି ଶ୍ରୀକୃଷ୍ଣ। କୃଷ୍ଣଙ୍କର ଅର୍ଥ ହେଉଛି ଯିଏ ସମସ୍ତଙ୍କୁ ଆକର୍ଷଣ କରନ୍ତି, ଆଉ ସେଇ ସର୍ବାକର୍ଷଣକାରୀ ଶ୍ରୀକୃଷ୍ଣଙ୍କର ବୀଜ ମନ୍ତ୍ର ହେଉଛି କ୍ଲିଂ। ତାକୁ ଯେତେବେଳେ ଜପ କରିକି ସେ କୁଙ୍କୁମ ଲଗେଇ ତ୍ରିକୁଟ ଭିତରେ ଯେକୌଣସି ବ୍ୟକ୍ତି ଯେଉଁ କାମରେ ଗଲା, ସେ ସଫଳ ହେବା ସୁନିଶ୍ଚିତ। କିନ୍ତୁ ଏତିକି, ଶୁଦ୍ଧ ସାତ୍ଵିକ ଭୋଜନ କରିବ, ମାଛ ଆଇଁଷ ଠାରୁ ପୁରା ଦୂରରେ, ପିଆଜ ରସୁଣ ଠାରୁ ବି ପୁରା ଦୂରରେ। ଆକୁ ଯଦି ଶୁକ୍ରବାର ଦିନ କରନ୍ତି, ସେ ବ୍ୟକ୍ତି ବହୁ ପ୍ରଭାବ ପଡ଼େ, କାରଣ ଶୁକ୍ର ହେଉଛନ୍ତି ସଂସାରର ସମସ୍ତ ଭୋଗ ବିଳାସ, ଯେତେ ପ୍ରକାର ବୈଭବ ସୁଖକୁ ଦେଲାବାଲା ଗ୍ରହ। ଆଉ ଶୁକ୍ରଙ୍କର ପ୍ରଭାବକୁ ବହୁ ଦ୍ୱିଗୁଣିତ ଯେତେ ପାରିବେ ଆପଣ କରିପାରିବେ ଏହି କ୍ଲିଂ ମନ୍ତ୍ର ଦ୍ୱାରା। ସବୁ କିଛି ସମ୍ଭବ ହୋଇପାରିବ ଏଇ କ୍ଲିଂ ମନ୍ତ୍ର ଦ୍ୱାରା। ମହାପ୍ରଭୁ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ବୀଜ ମନ୍ତ୍ର ଇଏ କ'ଣ ନ ଦେଇପାରିବ? ଏଭଳି କୌଣସି ଇଚ୍ଛା ନାହିଁ ଯାହା ପ୍ରାପ୍ତ ନ ହେଇପାରିବ। ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ହେଉଛି କ୍ଲିଂ। ଆଉ ଆକୁ ବହୁତ ଭଲ ହେବ ଯଦି ଖାଲି କ୍ଲିଂ ଜପିବା ଅପେକ୍ଷା ଓମ୍ କ୍ଲିଂ ନମଃ, ଓମ୍ କ୍ଲିଂ ନମଃ, ଯଦି ସେଭଳି କରିପାରିବେ, ନହେଲେ କ୍ଲିଂ। ଆକୁ ସବୁବେଳେ ଚେଷ୍ଟା କରିବେ। ହଁ, ଆକୁ କେବେ ବି କାହାକୁ ସମ୍ମୋହନ କରିବା କି କାହାକୁ କ୍ଷତି କରିବା ଉଦ୍ଦେଶ୍ୟରେ ଯଦି ୟାକୁ ଜପ କରିବେ, ଇଏ ବହୁତ ବିନାଶ ଆଡ଼କୁ ମଧ୍ୟ ନେଇଯାଇପାରେ। କାରଣ ବୀଜ ମନ୍ତ୍ରର ଏଭଳି ଶକ୍ତି ଅଛି, ଯାହାକୁ ଆପଣ ଶୁଦ୍ଧ ସଦାଚାର ସହିତ ଯଦି ଜପ କରିବେ, ଇଏ ବ୍ୟକ୍ତିକୁ କେଉଁଠି ନେଇ କେଉଁଠି ପହଞ୍ଚେଇ ଦେବ ତାର କଳ୍ପନା ନାହିଁ। କିନ୍ତୁ କାହାର ମନ୍ଦ ଉଦ୍ଦେଶ୍ୟ ରଖି ଯଦି ଜପ କରିବେ ନା, ବ୍ୟକ୍ତିକୁ ତଳିତଳାନ୍ତ ମଧ୍ୟ କରିଦେବ। ତେଣୁ ଏତିକି ସାବଧାନତା ରଖିବେ। ଏଇ ବୀଜ ମନ୍ତ୍ର ବହୁତ ପାୱାରଫୁଲ୍, ବହୁତ ଶକ୍ତିଶାଳୀ। ବ୍ରହ୍ମାଣ୍ଡର ଏଭଳି କୌଣସି ମାନେ ଶକ୍ତି ନାହିଁ, ଏଇ ବୀଜ ମନ୍ତ୍ର ଦ୍ୱାରା ଆପଣ କିଛି ଜିନିଷ ପ୍ରାପ୍ତ ନ ହୋଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।